ମନୁଷ୍ୟ ନିଜ ମନରେ ଅନେକ ପ୍ରଶ୍ନ ଧରି ଘୂରି ବୁଲୁଥାଏ। କିଛି ପ୍ରଶ୍ନର ଉତ୍ତର ତାକୁ ମିଳିଯାଇଥାଏ ଓ କିଛି ପ୍ରଶ୍ନର ଉତ୍ତର ମନରେ ଏବେ ବି ସଂଶୟ ହୋଇ ରହିଯାଇଥାଏ। କାରଣ ଏହି ପ୍ରଶ୍ନର ଉତ୍ତର ତ ତାକୁ ମିଳିଥାଏ, ତଥାପି ଅଜ୍ଞାନର ପଟି ନିଜ ଆଖିରେ ବାନ୍ଧି ହୋଇ ରହିଥାଏ। ମନୁଷ୍ୟ ନିଜର ଦୈନନ୍ଦିନ ଜୀବନରେ ଅନେକ କିଛି ଦେଖିଥାଏ ଓ ଶୁଣିଥାଏ, କିନ୍ତୁ ତାକୁ ଭଲ ଭାବରେ ବୁଝି ନିଜ ଜୀବନରେ ଲଗାଇବାରେ ଅସଫଳ ହୋଇ ରହିଥାଏ। ଏହିପରି ଅନେକ ବ୍ୟକ୍ତିଙ୍କ ମନରେ ଗୋଟିଏ ପ୍ରଶ୍ନ ସଦାବେଳେ ଉଙ୍କି ମାରୁଥାଏ କି ପୂର୍ବଜନ୍ମ କ'ଣ, ଆଉ ଆମର ପୁନର୍ଜନ୍ମର କଥା କାହିଁକି ମନେ ରହେ ନାହିଁ। ତ ଏହାର ସମ୍ପୂର୍ଣ୍ଣ ବିଷୟବସ୍ତୁ ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣିତ ଅଛି। ତ ଚାଲନ୍ତୁ ବନ୍ଧୁମାନେ, ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପୁନର୍ଜନ୍ମର ଯୋଡ଼ିଥିବା ବିଷୟ ଯେତିକି ରୋଚକ ଲାଗେ, ସେତିକି ହିଁ ରହସ୍ୟମୟ ଲାଗେ। ଯଦି କୌଣସି ବ୍ୟକ୍ତିକୁ ଆପଣ ପଚାରିବେ କି ପୂର୍ବଜନ୍ମର କଥା କିଛି ମନେ ଅଛି କି, ତ ଅଧିକତମ ଉତ୍ତର ନାହିଁ ବୋଲି ଆସେ। କିନ୍ତୁ ଆମ ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର ଅନୁସାରେ ଏହା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି କି ପୁନର୍ଜନ୍ମର ଅର୍ଥ ଜୀବାତ୍ମା ନିଜ ଶରୀରକୁ ଛାଡ଼ି ଅନ୍ୟ ଜନ୍ମ ନେଇଥାଏ। ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି କି, ହେ କୁନ୍ତୀ ନନ୍ଦନ, ତୁମର ଓ ମୋର ଅନେକ ଜନ୍ମ ହୋଇସାରିଛି, ବାସ୍ ଅନ୍ତର ଏତିକି କି ଏହା ମୋତେ ମୋର ପୂର୍ବଜନ୍ମ ମନେ ଅଛି, କିନ୍ତୁ ତୁମର ନାହିଁ। ତୁମର ଏହି ଘଟଣା ମନେ ରହିନଥିବାରୁ ତୁମ ପାଇଁ ଏ ସଂସାର ନୂଆ। ବସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାତି ନର ପ୍ରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନିନ୍ୟାନି ଶୟେତି ନବାନି ଦେହି। ଏହାର ଭାବାର୍ଥ କି, ଯେମିତି ମନୁଷ୍ୟ ପୁରୁଣା ବସ୍ତ୍ରକୁ କାଢ଼ି ନୂତନ ବସ୍ତ୍ରକୁ ପରିଧାନ କରିଥାଏ, ସେହିପରି ଜୀବାତ୍ମା ପୁରୁଣା ଶରୀରକୁ ଛାଡ଼ି ଅନ୍ୟ ନୂଆ ଶରୀରକୁ ପ୍ରାପ୍ତ ହୋଇଥାଏ। ଆମର ଏହି ଶରୀର ପଞ୍ଚତତ୍ତ୍ୱରେ ମିଶି ଗଠିତ: ଆକାଶ, ବାୟୁ, ଅଗ୍ନି, ଜଳ ଓ ଧରିତ୍ରୀ। ଶରୀର ଯେବେ ନଷ୍ଟ ହୋଇଥାଏ, ତାହାର ଭିତରର ଆକାର ଆକାଶରେ ଲୀନ ହୋଇଯାଇଥାଏ। ବାୟୁ ବି ବାୟୁରେ ମିଶିଯାଏ, ଅଗ୍ନିରେ ଅଗ୍ନି ଓ ଜଳରେ ଜଳ ମିଶିଯାଏ। ଶେଷରେ ବଞ୍ଚିଯାଏ ମୁଠାଏ ପାଉଁଶ, ଯାହା ଧରିତ୍ରୀର ଅଂଶ ଅଟେ। ଏହା ବ୍ୟତୀତ ଯାହା ବଞ୍ଚି ରହିଯାଏ ତାହା ହେଉଛି ଆତ୍ମା। ଆତ୍ମା କେବେ ବି ମରିନଥାଏ। ସନାତନ ସଂସ୍କୃତି ଅନୁସାରେ ମନୁଷ୍ୟର ମୂଳ ସ୍ୱରୂପ ଆତ୍ମା ଅଟେ। ପୁନର୍ଜନ୍ମର ଅବଧାରଣା ମନୁଷ୍ୟର କର୍ମଫଳ ଉପରେ ନିର୍ଭର କରିଥାଏ। ଏହାର ଅର୍ଥ ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଏହା ହିଁ ପ୍ରକୃତିର ନିୟମ ଅଟେ। ଏହା ସେ ପର୍ଯ୍ୟନ୍ତ ଅଟକି ନଥାଏ ଯେ ପର୍ଯ୍ୟନ୍ତ ଆତ୍ମା ପରମାତ୍ମା ସହ ମିଶି ନଥାଏ। ଜନ୍ମ ଓ ମୃତ୍ୟୁର ମଧ୍ୟକୁ ଜୀବନ କୁହାଯାଏ, କିନ୍ତୁ ଜୀବନ ତ ମୃତ୍ୟୁ ପରେ ମଧ୍ୟ ରହିଥାଏ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ଯାହା ସବୁଠୁ ବଡ଼ ସମୟ, ତାହା ହେଉଛି ଆତ୍ମା। ଯଦି ଆତ୍ମା ଶରୀରରେ ଅଛି ତ ସଂସାର ଅଟେ, ଆଉ ଯେବେ ଆତ୍ମା ଶରୀର ତ୍ୟାଗ କରେ ତ ତାହା ପରଲୋକ ସଂସାର ଅଟେ। ଆତ୍ମାଠାରୁ ଯେବେ ସ୍ଥୂଳ ଶରୀର ଛାଡ଼ି ଚାଲିଯାଏ ବା ଏହାର ସ୍ଥୂଳ ଶରୀର ଜଳି ନଷ୍ଟ ହୋଇଯାଏ, ସେହି ସମୟରେ ବି ତା ପାଖରେ ଦୁଇଟି ବସ୍ତୁ ବଞ୍ଚି ରହିଯାଇଥାଏ। ତାହାକୁ ମନ ଆଉ ସୂକ୍ଷ୍ମ ଶରୀର ବୋଲି କୁହାଯାଏ। ଶରୀର ତ ଭୌତିକ ଜଗତର ଅଂଶ ହୋଇଥାଏ, କିନ୍ତୁ ମନ ଅଭୌତିକ ଅଟେ। ସେହି ମନ ଆତ୍ମା ସହ ଆକାଶରେ ବିଦ୍ୟମାନ ରହିଥାଏ। ଏହି ମନରେ ସବୁ ବୁଦ୍ଧି, ସ୍ମୃତି ଓ ଅନୁଭବ ସଂରକ୍ଷିତ ହୋଇ ରହିଥାଏ। ମୃତ୍ୟୁ ପରେ ଆତ୍ମା ସୂକ୍ଷ୍ମ ଶରୀରରେ ରହି ଆଗାମୀ ଜନ୍ମ ପାଇଁ ପ୍ରତୀକ୍ଷା କରିଥାଏ। ଏହି ପ୍ରତୀକ୍ଷାରେ କିଛି ଆତ୍ମା ଭୂତ ବନି ଏଣେତେଣେ ବୁଲୁଥାଏ, ତ କିଛି ପିତୃଲୋକ ଚାଲିଯାଆନ୍ତି, ତ କିଛି ଦେବଲୋକ। କିନ୍ତୁ ସଭିଙ୍କୁ ପୁଣି ଥରେ ପୁନଃ କୌଣସି ଜୀବଜନ୍ତୁ, ପଶୁପକ୍ଷୀ ବା ମନୁଷ୍ୟଙ୍କ ଯୋନି ପ୍ରାପ୍ତ ହୋଇଥାଏ। ଯାହାର ଯେପରି କର୍ମ ବା ବିଚାର ହୋଇଥାଏ, ତାକୁ ସେହିପରି ଯୋନି ପ୍ରାପ୍ତ ହୋଇଥାଏ। ଜନ୍ମ, ମୃତ୍ୟୁ, ପୁଣି ଥରେ ଜନ୍ମ, ଏହି ଚକ୍ର ସେ ପର୍ଯ୍ୟନ୍ତ ଚାଲିଯାଏ ଯେ ପର୍ଯ୍ୟନ୍ତ କି ଆତ୍ମା ମୋକ୍ଷ ପ୍ରାପ୍ତି କରିନଥାଏ। କର୍ମ ଓ ପୁନର୍ଜନ୍ମ ଦୁହେଁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କର୍ମର ଫଳ ଭୋଗିବା ପାଇଁ ହିଁ ପୁନର୍ଜନ୍ମ ମିଳିଥାଏ, ତଥା ପୁନର୍ଜନ୍ମ କାରଣରୁ ପୁଣି ନୂଆ କର୍ମ କରିବାକୁ ସମୟ ମିଳିଥାଏ। ଆତ୍ମା ମୃତ୍ୟୁ ପରେ ତୁରନ୍ତ ନୂଆ ଜନ୍ମ ନେଇନଥାଏ। କିଛି ବର୍ଷ ପରେ ଯେବେ ସମୟ ଆସିଥାଏ, ତେବେ ଆତ୍ମା ନୂଆ ଶରୀର ପ୍ରାପ୍ତ କରିଥାଏ। କିଛି ଲୋକଙ୍କ ମନରେ ଏବେ ବି ପ୍ରଶ୍ନ ଆସୁଥିବ କି, ଆମର ପୂର୍ବଜନ୍ମର କଥା କାହିଁକି ମନେ ରହେ ନାହିଁ।
ଏହି ବିଷୟରେ ବି ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ କରାଯାଇଛି କି ଯେ ପର୍ଯ୍ୟନ୍ତ ଶିଶୁ ନିଜ ମାର ଗର୍ଭରେ ରହିଥାଏ ସେ ପର୍ଯ୍ୟନ୍ତ ତାହାର ପୂର୍ବଜନ୍ମ ମନେ ରହିଥାଏ, କିନ୍ତୁ ଗର୍ଭରେ ହେଉଥିବା ଯନ୍ତ୍ରଣା ହେତୁ ଶିଶୁ ଅତ୍ୟନ୍ତ ଭୟଭୀତ ହୋଇଯାଇଥାଏ ଓ ତାହାର ପୂର୍ବର ସବୁ ସ୍ମୃତି ନଷ୍ଟ ହୋଇଯାଇଥାଏ। ମାତାଙ୍କ ଗର୍ଭରୁ ଅଲଗା ହେବା ସମୟରେ ନିଜ ପୀଡ଼ା ହେତୁ ଶିଶୁ ପୂର୍ଣ୍ଣ ଭାବରେ ଅଜ୍ଞାନ ହୋଇଯାଏ, ଆଉ ସେ ଏହି ସାଂସାରିକ ମୋହମାୟାକୁ ଆସି ଜୋରରେ କାନ୍ଦିବାକୁ ଲାଗିଥାଏ। ତାହାର ଅତିରିକ୍ତ ଜୀବାତ୍ମା ସ୍ମୃତି ନଷ୍ଟ କରିବା ପାଇଁ ଦାହ ସଂସ୍କାର ସମୟରେ କପାଳ କ୍ରିୟା ମଧ୍ୟ କରାଯାଇଥାଏ। ଏହି କ୍ରିୟା ଅନ୍ତର୍ଗତ ମୃତକଙ୍କ ଶରୀର ମୁଣ୍ଡକୁ ବାଉଁଶରେ ଜୋରରେ ପ୍ରହାର କରାଯାଇଥାଏ। ଏଥିରେ ସେ ନିଜର ସବୁ ସ୍ମୃତିକୁ ଭୁଲି ମୋହମାୟାକୁ ତ୍ୟାଗ କରି ନିଜର ଆଗାମୀ ଯାତ୍ରାକୁ ସୁଖମୟ ବନାଇଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ମନୁଷ୍ୟର ପୂର୍ବଜନ୍ମର କର୍ମଫଳ ସହ ଜଡ଼ିତ ଏବଂ କାହିଁକି ତାହାର ପୂର୍ବଜନ୍ମ ସବୁ ମନେ ରହିନଥାଏ ଏ ବିଷୟର ବିଷୟବସ୍ତୁ ଆମେ ଆଲୋଚନା କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ଟିଏ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ଆମେ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଏହାର ନୋଟିଫିକେସନ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ରଖିବା। ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।